ଆଇଲି ଭାଇ ଜଙ୍କିଆ ଗଛ ଯାଇଛ ଆଉ କୋଉଥିପାଇଁ ମାନସ୍କାମନା ଟିକେ କହିପାରିବ? ମନସ୍କାମନା ଦିଅଙ୍କୁ ତ ଦେଖିବାର ଇଚ୍ଛା ଥିଲା ଭାବନା ଯେମିତି ମନ ଭିତରେ ଥିଲା ରାତିରେ ମନ ହେଲା ଦେଖିବା ପାଇଁ ଯିବି ତ ଆଇଛି ଏକାଥରେ ଏକୁଟିଆ ବାହାରିକି ଘର ଭିତରୁ ଆମେ ଆଇଛୁ ଭାଇ ସୁକଳରୁ ସେଇ ଗୋଟେ ପାରି ହେଇକି ଆଇଲି ଆଉ ଭାଇ କେମିତି କଣ କଣ୍ଡିସନ କେମିତି ଚାଲିବା କଣ ଲାଗୁଛି କଣ? ଚାଲିବା ତ ସେମିତି ଯାହା ଦୁଃଖ ସୁଖ ହଉଛି ସେମିତି ଚାଲୁଛି ଆଉ ଟିକେ ଦରଜ ହଉଛି ଚଳିବ ସେ ଜଗା ପାଖକୁ ତ ଯିବାର ଅଛି ଆଉ ଦରଜ ଆଉ ମନ ଭିତରେ କିଛି ନାହିଁ ଦୁଃଖ ଦୁଃଖରେ ଆଉ କିଛି ନାହିଁ ଆଉ ସବୁ ତାରି ପାଖରେ ସବୁ ଛୁଆ ଆମର ଆଉ କିଛି ଆଉ ଚାଲି ତା ପାଖକୁ ପହଞ୍ଚିବାଟା ଭକ୍ତ କେତେ ଯାଉନ୍ତି ଗାଡି ଆଣି କେତେ କଣ ଆମ ମନରେ ରହିଲା ଜୀବନ ଭଗବାନଙ୍କୁ ଦେଖିବି ଚାଲିକି ଦେଖିବି ଗୋଟେ ଯାଇକି ମନସ୍କାମନା ପୂର୍ଣ୍ଣ ମୋଟା ହେଇଗଲା ମୁଁ ଭଗବାନଙ୍କୁ ଦେଖିବାର ମନସ୍କାମନା ଥିଲା କେବେ ବି ରଥଯାତ୍ରା ମୋ ଜୀବନକୁ ଦେଖିନଥିଲି ପିଲାଦିନ ଆଚ୍ଛା ଆଜି ପ୍ରଥମ ଯାଉଛ ପ୍ରଥମ ବର୍ଷ ଦିନ ଏଇ ବର୍ଷ ନା ଚାଲିକି ଜୟ ଜଗା ଜୟ ଆମର ଭାଇ 25 କିଲୋମିଟର ଆମେ ଆଇଛୁ ଆମେ ଗୋଟେ ମଜା ଆଉ ଦେଖିବାକୁ ସେଇ ତ ଭଗବାନଙ୍କ ଇଚ୍ଛା ଆଉ କିଛି ନାହିଁ ଜୀବନ ଆଉ କଣ ଅଛି ମଲା ପରେ ତ ସବୁ କିଛି ସବୁ ଅନ୍ତ ହେଇଯାଉଛି ମଣିଷ ଯାହା ଭାଇ ତମେ ଯାହା କହିଲଣି ଭାଇ ତମର ଭାଇ ବହୁତ ଦୁଃଖ ମୁଁ ଦେଖିବାରେ ଯାହା ଭାଇ ମନରେ ଯାହା ମନ କଥା କିଏ କଣ କହିବ କି ଜୀବନ ଆଉ ଭାଇ ମନରେ ଦବେଇକି ଚାଲ ଜାଗା ପାଖକୁ ତ ଯିବାର ସମାଧାନ କରିବ ଆଉ ସମାଧାନ ତାରି ପରେ ହଉ ଭାଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।